ହାଇ ଫ୍ରେଣ୍ଡ, ଏସ୍କେଏନ୍ କ୍ଲାସେସ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ସୁରଭି 2024ର ଯେଉଁ କୁଇଜ୍ ପ୍ରତିଯୋଗିତାଟା ଅଛି, ସେଇଥିରେ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଏପରି ଯେଉଁ ଇତିହାସ, ଭୂଗୋଳ, ଏସବୁ ଗୁଡ଼ାକ ଅଛି। ସେଥିମଧ୍ୟରୁ ଆମେ ଆଜି ବିଜ୍ଞାନର ତୁମକୁ 20ଟି ନା 25ଟି ପ୍ରଶ୍ନ ଦେବାକୁ ଯାଉଛୁ, ଯେଉଁଟାକି ସୁନିଶ୍ଚିତ ଭାବରେ ତୁମକୁ ଏଇ ସୁରଭି 2024ରେ ପକାଇବେ। ତ ତୁମେମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହ, ତାହେଲେ ଯୋଡ଼ି ହେଇଯାଅ, କାହିଁକି ନା ଆମେ ଆଗକୁ ଏପରି ଭାବରେ ତୁମମାନଙ୍କୁ ବିଭିନ୍ନ ଭିଡ଼ିଓ ଗୁଡ଼ାକ ଦେଉଛୁ, ଯାହାଫଳରେ ତୁମର ଉପାଦେୟ ହେବ। ତ ଏଥିରେ ଦେଖ, ବିଦ୍ୟୁତ କିଏ ଉଦ୍ଭାବନ କରିଥିଲେ? ବିଦ୍ୟୁତ ବେଞ୍ଜାମିନ୍ ଫ୍ରାଙ୍କଲିନ୍, ଯେଉଁଟାକି ବିଦ୍ୟୁତ ଉଦ୍ଭାବନ କରିଥିଲେ। ଆମର ଜୀବନ ଯାକ ଆମର କେଉଁ ଅଙ୍ଗ ଦୁଇଟି ବଢ଼ୁଥାନ୍ତି? ଆମର ନାକ ଓ କାନ ଦୁଇଟି ବଢ଼ୁଥାନ୍ତି। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଟେଲିଭିଜନ ଜନ୍ ଲଗିବେୟାର୍ଡ, ଜନ୍ ଲଗିବେୟାର୍ଡ ଉଦ୍ଭାବନ କରିଥିଲେ। ବ୍ଲଡ ପ୍ରେସର କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ସିଗ୍ମୋମିଟର ବୋଲିକରି, ସିଗ୍ମୋନୋମିଟର ବୋଲିକରି କୁହାଯାଇଛି, ଯେଉଁଟାକି ବ୍ଲଡ ପ୍ରେସର ମପାଯାଇଥାଏ। ମାଇକ୍ରୋସ୍କୋପର ନିର୍ମାତା କିଏ? ବିଲ୍ ଗେଟ୍ସ। କେଉଁ ଗ୍ୟାସର ବୃଦ୍ଧି ଫଳରେ ବିଶ୍ୱର ତାପମାତ୍ରା ବଢ଼ୁଛି? ଅଙ୍ଗାରକାମ୍ଳ। ଆମର ମସ୍ତିଷ୍କ 80% ଭାଗ କ'ଣ ଭରି ରହିଛି? ପାଣି ଭରି ରହିଛି। ପବନର ବେଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ? ଆନିମୋମିଟର। କମ୍ପ୍ୟୁଟରରେ ଡାଟା ପ୍ରୋସେସ୍ କଲାବେଳେ କେଉଁ ଭାଷା ବ୍ୟବହାର କରାଯାଇଥାଏ? ବାଇନାରୀ ଭାଷା। ଆମ ପୃଥିବୀର ସବୁଠାରୁ ଟାଣ ଓ ଶକ୍ତି ପଦାର୍ଥ କ'ଣ ଅଟେ? ହୀରା। ସିମ୍ କାର୍ଡ଼ର ଫୁଲ୍ ଫର୍ମ କ'ଣ? Subscribe identity model. Periodic ଟେବୁଲରେ ପ୍ରଥମ ଉପାଦାନଟି କ'ଣ? ହାଇଡ୍ରୋଜେନ୍। ମାନବ ଶରୀରର ସବୁଠୁ ବଡ଼ ଜଏଣ୍ଟ ବା ଗଣ୍ଠିଟି କ'ଣ? ନି ବା କହୁଣୀ ବୋଲିକିରି ଆମେ ଯେଉଁଟା କହିଥାଉ। ମାନବ ଶରୀରର ସବୁଠୁ ସାନ ହାଡ଼ଟି କ'ଣ? କାନର ହାଡ଼ ବା ଟ୍ରାପ୍ସ ବୋଲିକିରି କୁହାହେଉଛି, ଟ୍ରାପ୍ରେସ୍। ମହାକାଶକୁ କେଉଁ ମହିଳା ପ୍ରଥମେ ଯାଇଥିଲେ? ଭ୍ୟାଲେଣ୍ଟିନା ଟେରେସ୍କୋଭା, ସେ ଯାଇଥିଲେ ବୋଲି କୁହାହେଉଛି। ନେକ୍ସଟ, ନବଜନ୍ମିତ ଶିଶୁର ଶରୀରରେ କାଟେ ଖଣ୍ଡ ହାଡ଼ ଥାଏ? କେତେ, ସରି, ଏଇଟା କାଟେ ଖଣ୍ଡ ଲେଖାଯାଏ, କେତେ ଖଣ୍ଡ, ତା ମାନେ ହେବ 300ଟି ବୋଲିକିରି କୁହାହେଉଛି। ନେକ୍ସଟ, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଜିରାଫ, ଯେଉଁଟାକି ଶବ୍ଦ କରିପାରେ ନାହିଁ। କେଉଁ ଜୀବ ଠିଆ ହୋଇ ଶୋଇଥାଏ? ଘୋଡ଼ା, ଇଏ ଠିଆ ହୋଇକି ଶୋଇଯାଇଥାଏ। ନେକ୍ସଟ ଅଛି, କେଉଁ ଜୀବର 8ଟି ଆଖି ଅଛି ବୋଲି କୁହାଯାଇଛି? ପ୍ଲାଟିପସ୍। କେଉଁ ରକ୍ତ ସର୍ବଗ୍ରହିତା ଅଟେ? ଏ ଆଉ ବି, ଏମାନେ ସର୍ବଗ୍ରହଣ କରିପାରିବେ, ସମସ୍ତଙ୍କର ରକ୍ତ ଗ୍ରହଣ କରିପାରିବେ। ଏପରି ଭାବରେ ତୁମେ ବିଜ୍ଞାନର କିଛି ପ୍ରଶ୍ନ ପାଇଗଲ, ଯାହାଫଳରେ ତୁମମାନଙ୍କୁ ଉପାଦେୟ ହେବ। ଆଗକୁ ଆମେ ଏହିପରି ଭାବରେ ତୁମମାନଙ୍କୁ ଭିଡ଼ିଓ ଦେଉଛୁ, ତୁମେମାନେ ଆମ ସହିତ ଯୋଡ଼ିକି ରହିଥାଅ। ରଖୁଛି, ଧନ୍ୟବାଦ।